भुवनेश्वर रे अभावनीय कांड माकु दुई नाबालक पुओ हत्या करथिबा अभिजोग एयरफील्ड थाना अंचल रे घटना घटिछि। अर्चित अपार्टमेंट रे अभावनीय घटना घटिछि। मृत महिला को ना बिनोदिनी मिश्र, तांको स्वामी राउरकेला रे चाकरी करंती। भुवनेश्वर रे मांक पाखरे दुई पुओ रहुथिले, जणे पुओर बयस 12 वर्ष, अन्यर 15 वर्ष। सूचना अनुसार बिनोदिनी निशाग्रस्त अवस्था रे दुई पुओ को माड़ मारंती। गत काली राती रे कोनोसी कारण को नै दुई पुओ मांक भितरे बचसा होइथिला। एहा परे मांकु दुई पुओ लुहा रोड रे बाडे मुंड फटेई देथिले। महिला जनक रक्त जोडुबुड अवस्था रे अचेत हेबारु पडिसा घर को फोन करी मेडिकल नेबाकु दुई पुआ कहिथिले। हेले पडिसा घर लोके आसिला बेळकु मा मृत्युवरण करी सारिथिले। पुलिस को खबर देबा परे दुई पुआ को थाना रे अटक रखि पचरा उचरा करूछि पुलिस। ରହିଯାଆନ୍ତି ସେ ଛୁଆ ଦୁଇଟା କେବଳ ବାହାରେ ବୁଲାବୁଲି କରନ୍ତି, ଦେଖିନି ତା ମାଆକୁ ବି ଦେଖିନି। କିନ୍ତୁ ମାଆଟି ତାର ସବୁବେଳେ 3-4 ବେଳେ ସେ ତାଙ୍କର ଗାଡ଼ି ଧରିକି କୁଆଡ଼େ ଯାଆନ୍ତି, ପୁଣି ରାତି 7-8 ବେଳକୁ ଫେରନ୍ତି। ଯେତିକି ଆମେ ଦେଖୁଛୁ ସବୁ ପିଲା, କିନ୍ତୁ ତାଙ୍କ ଘର ଭିତରେ ପାଟିତୁଣ୍ଡ ହେବାର କିଛି ଆମେ ଶୁଣିନୁ କି ସେ ସମର୍ଥ ନାହିଁ। ନିରଜ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଜ, ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ଦେଇଛି? ଦେଖନ୍ତୁ ମନୋଜ, ପ୍ରାଥମିକ ତଦନ୍ତରୁ ଏଇ ସୂଚନା ମିଳିଛି ଯେ ପ୍ରକୃତରେ ହତ୍ୟାକାଣ୍ଡ ଏଇ ଯେଉଁ ନାବାଳକ ଦୁଇ ପୁଅ ଘଟାଇଛନ୍ତି, ସେମାନେ ନିଜର ଯେଉଁ ସ୍ଥିତି ସମ୍ପର୍କରେ ଜାହିର କରିସାରିଛନ୍ତି ଯେ ସେମାନେ ହିଁ ପିଟି ପିଟି ତା ମାଆକୁ ହତ୍ୟା କରିଛନ୍ତି। କିନ୍ତୁ ଘଟଣା ହେଉଛି କାହିଁକି ହତ୍ୟା କଲେ ତାକୁ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି। କାରଣ ତାଙ୍କର ଯିଏ ସ୍ୱାମୀ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରନ୍ତି ବୋଲି ପୋଲିସ ଜାଣିବାକୁ ପାଇଛି। ତାଙ୍କ ଫୋନ୍ ନମ୍ବର ବର୍ତ୍ତମାନ ପାଇଥିଲେ ମଧ୍ୟ, ପୋଲିସ ବାରମ୍ବାର ରିଙ୍ଗ କରୁଥିଲେ ମଧ୍ୟ ତାଙ୍କ ସ୍ୱାମୀ ବର୍ତ୍ତମାନ ସୁଦ୍ଧା ବି ରିଙ୍ଗ ଉଠାଉନାହାନ୍ତି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ତାଙ୍କ ସ୍ୱାମୀ କାହିଁକି ଫୋନ୍ ଉଠାଉନାହାନ୍ତି, ହୁଏତ ଏଭଳି ହେଇପାରେ ଯେଉଁ କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି ସେଟାକୁ ଫୋନ୍ ଆଲାଉ ନଥାଇପାରେ, କିମ୍ବା ସେ ଆସିଲା ପରେ ସେ ଫୋନ୍ ପାଇଲା ପରେ କଲ୍ ବ୍ୟାକ୍ କରିପାରନ୍ତି। ଏବଂ ପିଲାମାନେ ମଧ୍ୟ ଯାହା କହିବା କଥା ଯେ ବାପା ଯେତେବେଳେ ଫୋନ୍ କରନ୍ତି ଆମେ ରିସିଭ୍ କରୁ, ଆମେ କେବେ ବାପାଙ୍କ ପାଖକୁ ଫୋନ୍ କରିନାହୁଁ। ତେଣୁ ତାକୁ ନେଇ ଏବେ ପୋଲିସ ନିଶ୍ଚିତ ଭାବରେ ରାଉରକେଲା ପୋଲିସ ସହିତ, ସ୍ଥାନୀୟ ପୋଲିସ ସହିତ ସମ୍ପର୍କ କରିଛି ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛି। ତେବେ ଘଟଣା ହେଉଛି ଦୁଇ ପୁଅ କାହିଁକି, ଯେଉଁ ନାବାଳକ ପିଲା ଦୁଇଟି ଯାହାର ବୟସ ଜଣଙ୍କର 15 ବର୍ଷ ଏବଂ ସାନ ଭାଇର ବୟସ 13 ବର୍ଷ, ଏମାନେ କାହିଁକି ପିଟି ପିଟି ହତ୍ୟା କଲେ ମାଆକୁ? ଯାହା ପଡୋଶୀମାନେ ଏବଂ ଯୋଉ ଦୁଇ ପିଲା କହୁଛନ୍ତି ଯେ ତାଙ୍କ ମା ରାତିରେ ମଦ ପିଇକି ଆସନ୍ତି ଏବଂ ତାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରନ୍ତି, ମାରପିଟ କରନ୍ତି, ବିନା କାରଣରେ ବିନା ଦୋଷରେ ମାଡ ମାରନ୍ତି ଏବଂ ବିଭିନ୍ନ କଥାକୁ ନେଇ ଯୋଉ ଦୁଇ ପୁଅ ଏବଂ ମା ଭିତରେ ସଦାବେଳେ ଝଗଡା ଲାଗେ, ପାଟିତୁଣ୍ଡ ଲାଗେ। କିନ୍ତୁ ପଡୋଶୀଙ୍କ କହିବା କଥା ଯେ ଆମେ ତାଙ୍କ ଯୋଉ ମାଙ୍କୁ କେବେ ସେମିତି ବାହାରେ ଦେଖିନୁ, ସେ ଦିନ 10ଟା ବେଳେ ବାହାରି ଯାଆନ୍ତି, ରାତିକି ଆସନ୍ତି। ତେଣୁ ସେ ଏଇ ସମୟ ଭିତରେ କୁଆଡେ ଯାଆନ୍ତି, କୋଉଠିକି ଯାଆନ୍ତି, କାହା ସହିତ ସମ୍ପର୍କ ଥାଏ କି ନଥାଏ ଏବଂ ତାଙ୍କର ବ୍ୟକ୍ତିଗତ ଚରିତ୍ର କିଭଳି ଥିଲା ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ସାଇଣ୍ଟିଫିକ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଛି, ପାଖରୁ ଯାହା ମିଳିଥିଲା ଯୋଉଥିରେ ହତ୍ୟା କରିଥିଲେ ପିଟି ପିଟି ସେ ଯୋଉ କାଠ ଖଣ୍ଡ ତାକୁ ମଧ୍ୟ ଜବତ କରିଛି ସାଇଣ୍ଟିଫିକ ଟିମ୍। ଏବଂ ତା ସହିତ ଯୋଉ ଘର ଭିତରେ ମରି ପଡିଥିଲେ ମହିଳା ଜଣକ ସେ ଘରକୁ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରିଛି ସାଇଣ୍ଟିଫିକ ଟିମ୍। ବହୁତ ବହୁତ ଧନ୍ୟବାଦ ନିରଜ ସମସ୍ତ ସୂଚନା ପାଇଁ।